ବନ୍ୟା ଛଡେଇ ନେଲା କୃଷକ ମାନଙ୍କର ଆହାର। ତ ଗାଇସ୍ ଏବେ ଓଡିଶାରେ ବନ୍ୟା ଆସିବା ଦ୍ୱାରା ସବୁ କିଛି ନଷ୍ଟଭ୍ରଷ୍ଟ ହେଇଯାଇଛି। ଆଉ ସେଥିଲାଗି ମୁଁ ଆଜି ବାହାରିଛି ଗୋଟେ ଏମିତି ଜାଗାକୁ ଯେଉଁଠାରେ କି ବନ୍ୟା ପାଣିର ପ୍ରଭାବ ଟିକେ ବେଶୀ ପଡିଛି। ତ ସେଥିଲାଗି ମୁଁ ଘରୁ ବାହାରି କିଛି ଦୂର ଆସି ସାରିବା ପରେ ମୁଁ ଆସି ପହଞ୍ଚିଗଲି ବନ୍ୟାରେ ସଂକ୍ରମିତ ଥିବା ଗୋଟେ ଗାଁ ପାଖରେ। ଆଉ ଏଠି ପହଞ୍ଚି ଦେଖିଲା ବେଳକୁ ଏଠିକାର ପରିସ୍ଥିତି ପୁରାପୁରି ଖରାପ ହେଇଯାଇଛି। କହିବାକୁ ଗଲେ ବନ୍ୟା ପାଣି ଆସିବା ଦ୍ୱାରା ସବୁ କିଛି ନଷ୍ଟଭ୍ରଷ୍ଟ ହେଇଯାଇଛି। ଆଉ ଏଥିରେ ସବୁଠାରୁ ଲସ୍ ହେଇଛି କୃଷକ ମାନଙ୍କର, କାହିଁକି ନା ବନ୍ୟା ପାଣି ଆସିବା ଦ୍ୱାରା ଧାନ ଗଛ ଗୁଡିକ ପୁରାପୁରି ବର୍ବାଦ ହେଇଯାଇଛି। ଆଉ ତା ଛଡା ବେଶୀ ପାଣି ହେବା ଦ୍ୱାରା ପଶୁ ପକ୍ଷୀ ମାନେ ମଧ୍ୟ ବଞ୍ଚି ପାରିନାହାନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ କିଛି ଲୋକମାନେ ନିଜର ପେଟ ପୋଷିବା ପାଇଁ ବନ୍ୟା ଜଳକୁ ନିଜର ଆଧାର କରିଛନ୍ତି। କାହିଁକି ନା ଏଠିକାର ଲୋକମାନେ ବନ୍ୟା ଜଳରେ ବିଭିନ୍ନ ପ୍ରକାରର ମାଛ ଧରି ନିଜର ଘର ପରିବାର ଚଲେଇବା ସହିତ ନିଜର ପ୍ରତିପୋଷଣ ମଧ୍ୟ କରୁଛନ୍ତି। ଆଉ ଏମାନେ ଆଜି ଏହି ବନ୍ୟା ଜଳରୁ ବିଭିନ୍ନ ପ୍ରକାରର ଚିଙ୍ଗୁଡି ଧରିଥିଲେ ଏବଂ ତାହା ସହିତ କିଛି ମାଛ ମଧ୍ୟ ଧରିଥିଲେ। ତ ଏହି ଅଞ୍ଚଳର ଏଭଳି ଅବସ୍ଥାକୁ ଦେଖି ମତେ ଭାରି ଦୁଃଖ ଲାଗିଲା। ଆଉ ଏହି ବନ୍ୟା ଜଳଟି ଏତେ ଜୋରସେ ବ୍ୟାପିଛି ଯେ ଲୋକମାନଙ୍କର ଘର ଦ୍ୱାର ମଧ୍ୟ ଛାଡି ନାହିଁ। ତ ଏଭଳି ପରିସ୍ଥିତିରେ ଲୋକମାନେ କେତେ ଅସୁବିଧାରେ ନିଜର ଦିନ ବିତାଉଥିବେ ଆପଣମାନେ ଏହି ବନ୍ୟା ଜଳଟିକୁ ଦେଖି ଜାଣିପାରୁଥିବେ। କିନ୍ତୁ କଣ କରିବା ଭାଇ ମାନେ, ପ୍ରକୃତି ଯେତେବେଳେ ତାର ତାଣ୍ଡବ ଦେଖେଇବ ତାକୁ କେହି ବି ସମ୍ଭାଳି ପାରିବେ ନାହିଁ। କିନ୍ତୁ ଗୋଟିଏ ବିଷୟରେ ମନ ଦୁଃଖ ହେଉଛି ଭାଇ ମାନେ, ଯେଉଁ କୃଷକ ମାନେ ଧାନ ଚାଷ କରିଥିଲେ ସେମାନଙ୍କର ଉପରେ ଏବେ କଣ ବିତୁଥିବ ସେ କଥା ଭାବିଲା ବେଳକୁ ହିଁ ଦୁଃଖ ଲାଗୁଛି। କାହିଁକି ନା ବନ୍ୟା ପାଣି ହେବା ଦ୍ୱାରା ଚାଷ ହେଇଥିବା ବିଲ ଗୁଡିକ ପୁରାପୁରି ବର୍ବାଦ ହେଇଯାଇଛି। ଖାଲି ସେଇଟା ନୁହେଁ ଭାଇ ମାନେ, ବନ୍ୟା ହେବା ଦ୍ୱାରା ପଶୁ ପକ୍ଷୀ ମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ତ ଏଠିକାର ଏଭଳି ପରିସ୍ଥିତିକୁ ଦେଖି ଆପଣ ମାନେ କୁହନ୍ତୁ, ସରକାର ଏଠିକାର କୃଷକ ମାନଙ୍କୁ ସାହାଯ୍ୟ କରିବା ଜରୁରୀ କି ନୁହେଁ? ଆଉ ମୁଁ ଆପଣ ମାନଙ୍କୁ ଗୋଟିଏ ଅନୁରୋଧ କରିବି, ଭିଡିଓଟିକୁ ଏତେ ସେୟାର କରନ୍ତୁ ଯେ ଯେମିତି ଯାଇ ସରକାର ପାଖରେ ପହଞ୍ଚିବ। ତା ଛଡା ଆଜିକା ପାଇଁ ଏତିକ ଥିଲା। ଦେଖା ହବା ନେକ୍ସଟ ଭ୍ଲଗ ରେ। ରହିଲି, ଜୟ ଜଗନ୍ନାଥ।